ଶୁଣ ଚୁମକି ଆଜି ଟିକେ ଏକ୍ସଟ୍ରା ଭାତ ତରକାରୀ କରିଦବୁ। ଆଚ୍ଛା କଣ ପାଇଁ? ଆଜି ବଡ ଭାଇର ଶ୍ୱଶୁର ଆସିବେ। ଆଚ୍ଛା ସେ କେତେ ଦିନ ରହିବେ? ରହିବେ 4-5 ଦିନ ଆଉ। ଘରକୁ କୁଣିଆ ଆସିବେ ତା ମାନେ ଏକ୍ସଟ୍ରା କାମ ମତେ କିଛି ନା କିଛି ଗୋଟେ କରିବାକୁ ପଡିବ। ମା ଗୋଟେ କଥା କହିବି? କହୁନୁ। ମା କୁଣିଆ ତ ଆସିଲେ କେତେ ଦିନ ରହିବେ ତାର ଠିକ ଠିକଣା ନାହିଁ। ଦିନରେ ସିନା ତମର କାମରେ ବିତିଗଲା, ହେଲେ ରାତିରେ ତମକୁ ତାଙ୍କ ପାଇଁ ଏସି ଘର ଖାଲି କରିବାକୁ ପଡିବ। ତା ଛଡା ଦେଖିଲ ତୁମ ଆଖି କେମିତି ପଶିଗଲାଣି। ତମେ ଯଦି ଗରମରେ ଶୋଇବ ତାହେଲେ ତମର ଅବସ୍ଥା କଣ ହବ ଭାବି ପାରୁଛନ୍ତି ଟି? ସତରେ ତ କଥା ମୁଁ ଭାବି ନଥିଲି। କଣ କହି କୁଣିଆକୁ ବିଦା କରିମି? ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଏ କୁଣିଆକୁ ଏ ଘରୁ ବିଦା କରିକି ଆସିଛି। ଆରେ ମା ତୋ ମୁହଁ କାହିଁକି ଶୁଖି ଯାଇଛି? କଣ କହିବି ମଉସା, 4 ଦିନ ହେଲା ମୋର ଝାଡା ବାନ୍ତି ହଉଛି। ତୁ ଯାଇକି ଡକ୍ଟରଙ୍କୁ ଦେଖଉନୁ। ହଁ ମଉସା, ମୁଁ କଣ ଦେଖେଇ ନଥିଲି କି? ସେ ଡକ୍ଟର କାଳେ କହିଲେ ଏଟା ଭାଇରାଲ ଫେଭର। ଆମ ଗାଁରେ ନୁହଁ ଧୀରେ ଧୀରେ ସ୍ପ୍ରେଡ ହେଲାଣି। କିଏ ଜାଣେ ଏ ଘରକୁ ବି ଆକ୍ରାନ୍ତ କରିବଣି। ହଁ ଖାଲି କଣ ଏତିକି, କାଲି ମା ପା 2 ଥର ଦିନରେ ଝାଡା ଯାଇଛନ୍ତି। ମା କଣ କହୁନାହାନ୍ତି ମା? ହଁ। ଆରେ ମୁଁ ସୁସ୍ଥ ସବଳ ମଣିଷଟା, ଏଠି ଝାଡା ବାନ୍ତି ବ୍ୟାପିଲାଣି। ଯଦି ମୋର କିଛି ହେଇଯାଏ, ନାଇଁ ଜଲ୍ଦି ମୋ ପ୍ରାଣବାୟୁ ଧରି ଏଠୁ ମତେ ଯିବାକୁ ପଡିବ। ଓ ମା ମୁଁ ଏଥର ଯାଉଛି। ମୋ ପୁଅ କହିଥିଲା ଜଲ୍ଦି ପଳେଇ ଆସିବ। ଖରା ଯୋଉ ଭଳିଆ ହଉଛି ମା। ହଉ ମା ମୁଁ ଆସୁଛି। ଆରେ ମଉସା ହେଟା କଣ ନଉଛନ୍ତି? ଏଟା ସାବିତ୍ରୀ ଭାର ପାଇଁ ଆସିଥିଲେ। ବୁଢା ମଣିଷଟା ଖାଲିଟାରେ ମୁଁ ମରିଯିମି। ଜଲ୍ଦି ମୋ ପ୍ରାଣବାୟୁ ଧରିକି ଦୌଡେ।